ଶିଖିନାହାନ୍ତି ତାହେଲେ ଆସନ୍ତୁ ମୁଁ ଚୁଲି ଜଳେଇବା ଆପଣମାନଙ୍କୁ ଶିଖେଇବି। ମୁଁ ଆପଣଙ୍କୁ ଅନେଇ ପାରୁନି, ଚୁଲି ଲଗେଇବାରେ ବ୍ୟସ୍ତ। ମୁଁ ବହୁତ କମ୍ ତେଲ ପଡ଼ିକି ଆମର ହବ ଚିକେନ୍। ଆଳୁ ପକେଇବା ଫ୍ରିରେ ଆଜି 2 ପିସ୍ ମତେ ଅଧିକା ଚିକେନ୍ ଦେବ କାହିଁକି ନା ମୁଁ କ୍ୟାମେରାମ୍ୟାନ୍ ମୋର ଆଜି କ୍ୟାମେରାମ୍ୟାନ୍ ହେଇଛି ବସିକି ଭିଡ଼ିଓ କରିବି ଆଉ 2 ପିସ୍ ଚିକେନ୍ ଏକ୍ସଟ୍ରା ଖାଇବି ଲଗେଇବା ପାଇଁ। ନହେଲେ ଏଠି ମା ପଳେଇ ଆସିଲେ ଖୁସି ଲାଗୁଛି। କୁହ ଲଜ୍ଜା କଥା କହିଲେ ତ ଲୋକମାନେ ହସିବେ ନା, ତୁ ଯେମିତି ହସିଲୁ ଲଜ୍ଜା କଥା କାହିଁ କହୁଛ ସେଇଭଳିଆ। ମା କରୁଛନ୍ତି ବଢ଼ିଆ ସେ, ଆଉ ସେଠି ସେ ତାଙ୍କର ମତେ ଲାଗୁଛି ଗୋଟେ ନୂଆ ଜାଗାକୁ ଆମେ ଆସିଛୁ, ମାନେ ପରିବେଶ ହଁ ବିଶ୍ୱାସ ସେଇଭଳିଆ ତାଠୁ ଆହୁରି ବଢ଼ିଆ ଲାଗୁଛି। ହଁ ବା ସେଇଥିପାଇଁ ତ କହିଲି ଆମର ଚୁଲିରେ ହବ। କହି ହବନି, ପାଣି ଆସି ଯାଉଛି ପାଟିରେ। ওই টিম নে খা খাবে টিম তাକୁ ଦେନି ବା ଦି ଜଣ ପୁରା ଗୋଡେଇବ। ଯଦି କୋଉମାନେ ରୋଷେଇ ଶିଖିନାହାନ୍ତି, ମାନେ ରୋଷେଇ ଶିଖନ୍ତୁ ନ ଶିଖନ୍ତୁ, ଯଦି ଚୁଲି ଜାଳିବା କୋଉମାନେ ଶିଖିନାହାନ୍ତି ତାହେଲେ ଆସନ୍ତୁ ମୁଁ ଚୁଲି ଜଳେଇବା ଆପଣମାନଙ୍କୁ ଶିଖେଇବି। ପ୍ରଥମେ ଗୋଟେ ଏଭଳିଆ ନେଇଯିବେ ଜରି, ତାପରେ ନେବେ ମାଚିସ୍। ଆଳୁ ଭଜା ପିଲାଟି ମୁଁ ଆପଣଙ୍କୁ ଅନେଇ ପାରୁନି, ଚୁଲି ଲଗେଇବାରେ ବ୍ୟସ୍ତ ଆଉ ମୁଁ ଏଇଠି ବସିଛି ଆଳୁ ଧୋଇକି ରଖିଛି ରେଡ଼ି କରିକି। ସେପଟେ ମସଲା ବଟା ହେଲାଣି, ମସଲା ବଟା ହେଲାଣି, ସେ ଲାଗିଲା ମାନେ ଆମର ଏବେ ହବ ଝୋଳ ହବ। ଗାଁରେ ଯେମିତି ହାଲୁଥିଲା ଆମର ଚିକେନ୍ ଝୋଳ ପ୍ରକୃତରେ ହଉନି, ଆମର କାରଣ ଦେଖ ପରିବେଶକୁ ଦେଖ, ଜଙ୍ଗଲ ପୁରା ଜଙ୍ଗଲ ନୁହଁ। ବସେଇ ଦେଇଛି ପିଲାଟି ଆମର ବସିଗଲା। ଧୂଆଁ ନୁହଁ, ମାନେ ଚୁଲିଟା ଲାଗିଛି ଦେଖ। ତାକୁ ଯଦି ତମେ ଧୂଆଁ କହିବ ତାହେଲେ ମୁଁ ଆଉ କଣ କହିବି। ତ ଏବେ ଆମର ପଡିବ ତେଲ। ବସିବାକୁ ଏପଟେ ଧୂଆଁ କରିବ, ମତେ ଏପଟେ ବସେଇଲାଣି। ମୋ ପାଇଁ ଗୋଟେ ଟୁଲ ରେଡି କରିଥାନ୍ତି। ମୁଁ ଆଜି ହେଇଛି କ୍ୟାମେରାମ୍ୟାନ୍, ବୁଝିପାରିଲେ? ମୁଁ ହେଇଛି ରୋଷେଇ ମ୍ୟାନ୍। ଦେଖନ୍ତୁ ତେଲ ପକା ହେଲା। ମୁଁ ବହୁତ କମ୍ ତେଲ ପଡ଼ିକି ଆମର ହବ ଚିକେନ୍। ଆଜିର ଭିଡ଼ିଓରେ ଥମ୍ବନେଲ୍ ଦିଆଯିବ ଆସନ୍ତୁ ଖାଇବା ମାମିନା ହାତ ତିଆରି ଚିକେନ୍। ଆକ୍ଚୁଆଲି ତା ନାଁ ମାମିନା ନୁହେଁ, ତା ନାଁ ହେଉଛି ସୋନାଲି। ମୁଁ ତାକୁ ଡାକେ ମାମିନା। ମାମିନା କ'ଣ ଖରାପ ହେଇଛି କହିଲେ? ମାମିନା ନାଁଟା ପୁଣି ଗୋଟେ କମେଡ଼ିଆନ୍ ଥିଲେ କି ନାହିଁ, ମାମିନା କମେଡ଼ି କରୁଥିଲେ ବହୁତ ପୁରୁଣା। ତାକୁ ତ ଆପଣମାନେ ସବୁ କି ଧୂଆଁ କଲାଣି ଦେଖନ୍ତୁ। ଏଇଠି ମତେ ବସେଇକି ପାଟି ଆଜି ସିଏ ମତେ କରିଛି କ୍ୟାମେରାମ୍ୟାନ୍। ସୋ ଫ୍ରିରେ ଏବେ ପଡ଼ିବ ଆମର ଆଳୁ। ଆଳୁ ପକେଇବା ଫ୍ରିରେ ଆଜି 2 ପିସ୍ ମତେ ଅଧିକା ଚିକେନ୍ ଦେବ କାହିଁକି ନା ମୁଁ କ୍ୟାମେରାମ୍ୟାନ୍। ପିଲାଟି ଚୁଲି ଜାଳି ପାରୁନାହିଁ, କେତେ ଧୂଆଁ ବଣ କଲାଣି। ଓ କି ଦୁଃଖ। ମୁଁ ଜାଣିଥିଲି ମୁଁ ଏ ଚୁଲି ଜାଳିପାରିବିନି, ଏ ମେଣ୍ଡିରେ ଚୁଲି ମୁଁ ଜାଳିପାରିବିନି। ମୋ ଚୁଲି ଏତେ ସୁନ୍ଦର ଜଳେ, ମୁଁ ଆପଣମାନଙ୍କୁ ଦେଖେଇଥିଲି। ଚିକେନ୍ ଟା ଚୁଲିରେ ହବ କି ଗ୍ୟାସରେ ହବ, ମା ମାଇଲେ କିଛି ଆଡୁ ମୋର ଆଜି କ୍ୟାମେରାମ୍ୟାନ୍ ହେଇଛି ବସିକି ଭିଡ଼ିଓ କରିବି ଆଉ 2 ପିସ୍ ଚିକେନ୍ ଏକ୍ସଟ୍ରା ଖାଇବି। ଏମିତି ଟେରି ଦେଖାଯାଉଛି, ମୁଁ ତ ଏତେ ଟେରା ନାହିଁ। ଦେଖ ଆମ ଟମି ଆଇଲାଣି, ଆମ ଟମନ ନା ଇଏ ଆମ ଟମନ ନୁହଁ, ଲେକିନ୍ ତା ଭଳିଆ ଦେଖାଯାଉଛି। ଟମି, ଏଇ ଆମ ଟମି କି ଦେଖ, ଟମି କୁଆଡେ ଗଲା? ଆମ ଟମନକୁ ଦେଖିଲୁ। ଫାଇନାଲି ମା ଆସି ଯାଇଛନ୍ତି ଏଠି ଲଗେଇବା ପାଇଁ। ନହେଲେ ଏଠି ମା ପଳେଇ ଆସିଲେ, ଆଉ ଏଠି ଦେଖ ପୁରା ଆମର ଟମନ, ପୁରା ଏକ୍ଜାକ୍ଟଲି ଟମନ। ଏଠି ମା ଆମକୁ ଚୁଲି ଜାଳିବା ଦେଖାଉଛନ୍ତି। ଏଠି ପିଲାଟି ବସିକି ଏଠି କେତେ ଭାଷଣ। ଏଠି କୁକୁର ବି ଅଛି, କୁଆ ବି ଅଛି, ସବୁ ଅଛି। ଏଠି କୂଅ ବି ଅଛି, ମାନେ ଏମିତି ଆମେ ଗୋଟେ ପରିବେଶକୁ ଆସିଛୁ। ଏଠି ଘର ବି ଅଛି, ପକ୍କା ଘର ସହିତ ଚାଳ ଘର, ସବୁ ସବୁ ନା ଗାଁରେ ଗୋଟେ କି ଚାଳ ଘର ନାହିଁ ନା, ସବୁ ଏବେ କରିଦେଲେଣି ପକ୍କା ଘର।
देखो फाइनाल मामा आसिक ढिंकी से कुटी देले माने चुली से जाली देले देखा जाऊ फाइनाली एपटे आम भात हो गला रेडी हो आसले आउ अल्प समय रेडी बढ़िया सुंदरिया भात धला भात तो चलो जा तो ये आम मैडम करुँच माने मु करुनी मुझे पलि आसनी खरीका नापी तबे आलू चलो गोल दबा आलू भी नाली पड़ी आसले लुण पड़गला लुण देखिपे ये आम पड़गला लुण एबे पड़ो हलदी देख ए पड़गला हलदी एबे आम गोला हम गोलेबा दायित्व मोर तो चलो आम गोलेबा देखिपे आलू पूरा पिलाटी आमर कर देखिए आम आलू पूरा रेड रेड होगलानी आम आलू कढ़ा हम देख पिला को धुआं चुली जदि एड़िकटे हम से धुआं बोले तो कौन हम मु तो पूरा पास हो गनी मुझे फेल हो ना कौन मामा लगे दे जाते पिलाटी तार फुंकुची पास पके कड़ा ये रढ़ पड़गलानी पास हेनी ना आलू काढ़ी तेल आवश्यक पड़े तो ये आम आलू कढ़ाईगला हम पियाज भजा तेल आण तेल आण तेल आण तेलटा पाखरे ही थुआई मो कौन कहमी ये पिला को कह आसीगले आमर मामा पेज फपाड़िया एपटे कड़े गले आपटे आमर पुणी पड़गला तेल अल्प अल्प तो ये आमर पड़ो पियाज देख एबे आमर तेल पूरा गरम एबे पड़गला आमर पियाज चलिए परिवेश को माने एते सुंदर परिवेश ये धोबे चिकेन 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 ये चलला आलू ना सॉरी पियाज भजा आ मम्मी से चलले पेट पूजा करने परिवेश केते सुंदर गछ ता भितरे करूछंती हमर चिकेन माने तुमको से पचारि के रोसे करछन माने आ केबे तुमे रोसे शिखिबो केबे शिखिबो केते दिन आ नागिबो ट्रेनिंग कंप्लीट होबा को मम्मी के तो खाउछि रो मा जानत नाही वीडियो देख दे के देख दे तो फाइनल पियाज होला म जाई के पड़े मामा अंक पाखु मामा एठी चलचंदी चिकेन धोइबा मामा चिकेन धोई तुमको केते खुशी लगुच कह हैं चिकेन धोई तुमको केते खुशी लगुच बहुत खुशी लगुच धोई कि करदेमी तुम करतो लज्जा कथा कहले तो लोक माने हसिबे ना तू जेमिति हसिलु लज्जा कथा काई कहउछ सेगो एपरा हमर पियाज धोइया को इच्छा नथला माने कोन कोट कहबे चिकेन धोई केते खुशी लगुच खुशी नाही दुख खाली मति के धोना दि धोइया हां एटा तो सत्य कथा तो फाइनल आमर ये चिकेन धुआ चलछि देख आमर केते सारा चिकेन ये कढ़ा गला आ मामा चिकेन धोई दो सेपटे आम एपटे मम्मी मते मम्मी एकुटिया एकुटिया खाई दौरान अमृत भंडा आमको दौना ये पियाज केते बेले हबल महाराणी केते बेले सरीब पियाज हेलानी चिकेन चिकेन आण लंका गुंड पड़ो ये कलर हम कलर आ मामा हाथ को पलि आसी धुआ चिकेन एबे हमर पड़ो चिकेन चिकेन देख ये हमर चिकेन तो पड़ी चली सेपटे देख पुषिकी ये किंतु कहीं किसी कहना मो टीसू होता गोडे खाई था ये हमर नातु मामा करुँच बढ़िया से आउ से मत लगुच गोटे नुआ जगह को आम आसीचु माने परिवेश हाँ विश्वास से आहरी बढ़िया लगुच हाँ बा से तो कहीं आम चुली हम परिवेश को ये अमृतभंडा खिया को मझे मझे टिके तो आम चिकेन के पड़गला मोर ख्याल परिवेश पूरा परिवेश भाई मझे मझे जो कहते कौन टे खाती ये खाई दे कौन खाऊ अमृतभंड तो देखिपे ये आमर अच्छी टमन आठ मु खाऊ अमृतभंडा मामा खाइबू अमृत ना ना मो तो शोष कलानी पानी में दे जाई चिकन चल चिकन
ମାମା ଆଜି ତମେ କେତେ ଖୁସି? ବହୁତ ଖୁସି ଅଛି ଆମର ଫିଷ୍ଟି କରୁଛି ଖୁସି ନା ଆଉ ଗୋଟେ ପୂର୍ବରୁ ଆମର ଖୁସି ହେଇଗଲା ଆଉ। ହଁ ଫିଷ୍ଟି ହେଇଗଲା ତମେ କରିକି ଚିକେନ କେତେ ଖୁସି? ଆଣିମୁ ଫାଇନାଲି ଆମ ଚିକେନ୍ ରେଡ଼ି ହେଇନି। କାଶ୍ମୀରୀ ଚିଲି ବାବା ତ ଫାଇନାଲ ଦେଖିପାରୁଥିବେ ଏଠି ଚିକେନ ତରକାରୀ ପୁରା ମାନେ କଷା ହବାକୁ ପୁରା ରେଡି ଆସିଲାଣି। ଆଉ ଏଠି ଆମର ଟମୁରି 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 ନୁହଁ ଇଏ ଟମୁରି ଭଳିଆ ଦେଖିବାକୁ ଗୋଟେ ଡଗୁରି ସେ ଏଠି ଜଗିଛି। ଆଉ ଏଠି ପୁରା ଏତେ ସୁନ୍ଦର ହେଇଛି ଉଫ୍ କହି ହବନି। ପାଣି ଆସିଯାଉଛି ପାଟିରେ। ଆଉ ଏଠି ଆମର ଟମାଟର ପୁରା ରେଡି ଆଉ ଏ ସୁନ୍ଦର ପରିବେଶ ଦେଖିପାରୁଥିବେ। ତା ସହିତ ଚିକେନ ତରକାରୀ କଷା ଚାଲିଛି ତା ସହିତ ଆଳୁ ପଡ଼ିବ ମାନେ ଏତିକି ଖାଲି ଚିକେନ ଆଳୁ ପଡ଼ିନି। ଆଜି ପୁରା ଜୋରଦାର ହେଲା ଆଉ ଗଣ୍ଠି ମାଡ଼। ମୋ ଅଜା କଣ କହେ? ଅଜା କଣ କହନ୍ତି? ଅଜା କଣ କହନ୍ତି? ଗଣ୍ଠି। ଏବେ ଆମର ଟମାଟର ଦିଆହବ ଟମାଟୋ। ଏତେ ସୁନ୍ଦର କଲର ହେଇଛି ରିଏଲରେ କିନ୍ତୁ ଯେତିକି ନ ଦେଖାଯାଉଛି ବହୁତ ସୁନ୍ଦର ହେଇଛି। କଷ ଦିଶୁଛି ବେ କଷ ତାଠୁ ଏତେ କଲରଟା କେମିତି ସୁନ୍ଦର ହେଇଛି। ମୁଁ ଟିକେ ମସଲା ଏବେ ଟେଷ୍ଟ କରୁଛି। ଆଗକୁ କଷା ଟେଷ୍ଟ କରିବେ। କଷା ଦେଖ ଏତେ ଜଣା ପଡୁନି ନିଆଁ ପାଇଁ ମାନେ ଏଇଟାକୁ ଦେଖିକି ଜାଣିପାରୁଥିବ କେତେ ସୁନ୍ଦର ହେଇଛି। ଆମର ଚିକେନ କଷା କଢା ହେଲା। ଚିକେନ କଷା ଆଇଁଷ ବସେଇଲେନି ସେ କଣ ତାଟିଆ ରଖିବ। କଢା ହେଲା ଚିକେନ କଷା ଆଉ ଖାଇବାକୁ ଅପେକ୍ଷାରେ ହଁ ନା ଆମେ ଫିଷ୍ଟି ହଉଛି ନା ଖାଇଦେବୁ। Wow, beautiful. ଲୁଣ ହେଇଛି କି ନାହିଁ କେଜାଣି ମୁଁ ଜାଣିନି। ଟିକେ ମସଲା ପଡ଼ିଗଲା। ମାମା ଲେଗ ପିସ୍ ନା ଚିକେନ କଷା ଭଲ ଲାଗୁଛି? ଭଲ ହେଇଛି ଟେଷ୍ଟ ଫିଷ୍ଟି। ଟିକେ ଲୁଣ ପକେଇ କଷା ଯାଉଛୁ ଏ ମସଲାଟା ବଢିଆ। ଛୁଆ ଜନ୍ମ କରିଥିଲ ତାକୁ ଭୋକ କେତେ ହଉଥିବ ଜାଣିଛୁ? ଓଇ ଟିମ ନେ ଖା ଖାବେ ଟିମ ତାକୁ ଦେନି ବା ଟିମ ଖାଇଲା ସେଠି ଖାଇ ଏଠି ଆମର ଚିକେନ କଷା ଚାଲିଛି। ମମିର ବାଢୁଛନ୍ତି ତରକାରୀ ବଢ଼ିଆ ବାସ୍ନା ହଉଛି। ଭାତ ଏଠି ଆମର ବଢା ହେଇଗଲା। ଏଠି ଚିକେନ ତରକାରୀ ବାଢିବାରେ ବ୍ୟସ୍ତ। ଏଠି ବାଢି ଆଉ ଏଠି ଆମର ମ୍ୟାଡାମ ଏଠି ଶୋଇକି ମୋବାଇଲ କଡ ଧରି କରୁଛନ୍ତି। ଆମର ଭାତକୁ ଏଠି ଅଛି ଚିକେନ ମାଡ ହବ। ଚିକେନ ମାଡ ପାଣି ଜାନେନି ପିଇବନି ପାଣି ଥଣ୍ଡା ଆଳୁ ଗୋଟେ କାଟିଦେବୁ। ଚାମଚ କେ ତଳେ ଫୋପାଡ଼ିବନି ନା ତାର ଗୋଳେଇବା ଗୋଟେ ଆଳୁକୁ। ରୁବିତା ଝିଅ ଆସିଥିଲା ମଜା ହେଇଥାନ୍ତା। ଖାଇଥାନ୍ତୁ ମଜା ହେଇଥାନ୍ତା। ମଜା ହେଇଥାନ୍ତା। ସାଧା ଭାତ ହେଇଥାନ୍ତା ତରକାରୀ ଆଉ ଯେ ଏ ଭିଡ଼ିଓ ତମେ ତ ଦେଖିବ କି ନାହିଁ ମୁଁ ଜାଣିନି। ଯଦି ଦେଖିବ ଡୁବିଆନ୍ସ ତମକୁ ସମସ୍ତେ ମିସ୍ କରିଛୁ। ଆମେ ତମେ ନ ଆସିକି ଭୁଲ କରିଦେଲ ନା କଣ? ବାବୁଲା ଫୋନ ଉଠେନି। ବାବୁଲା ଫୋନ ଉଠେନି। ଅପର ଗୋଟେ ନେଇଯାଉନି ମାମା।
ଥଣ୍ଡା ହବ ଥଣ୍ଡା ଇଏ ବି ଦବ ଇଏ ବି ଦବ ସେ ଛୁଆ ଦେଇଛି ଏ ମୁରି ମୋ ଏଭଳିଆ ପ୍ରେମ ତମେ ଦେଖିନଥିବ ଜାଣା ଦି ଜଣ କୁକୁର ସେବା ଭାତ ଏଥିରେ ଚିକେନ ତରକାରୀ ଦେଖ ଚିକେନ ହେଲାଣି ଗୁଲି ଗୁଲି ଗୁଗୁଲୁ ଗୁଗୁଲୁ କ୍ୟୁଟି ଛୁଆ ଦେଇକି ତା ଅବସ୍ଥା ପୁରା ଖରାପ ହେଇଯାଇଛି ତାପରେ ମା ଘରେ ଆସିକି ଖାଇବୁ ହେଲା ଆମେ ପଳେଇଲା ପରେ ଓଇ କୁଆଡେ ଗଲା ମା ତତେ କୁଆଡେ ଗଲା ବେ ମା ତତେ ପୁରା ଗୋଡେଇବ